ନମସ୍କାର, ଓଡ଼ି ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କରୋନା ପାଇଁ 22 ମାର୍ଚ୍ଚ ରବିବାର ଠାରୁ 29 ମାର୍ଚ୍ଚ ରାତି 9 ପର୍ଯ୍ୟନ୍ତ ସରକାର ଲକ୍ଡାଉନ୍ ବା ତାଲା ବନ୍ଦ ଘୋଷଣା କରିଥିବା ବେଳେ ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରିବାକୁ ମନା କରିଛନ୍ତି। କିନ୍ତୁ ସହଦେବ ଖୁଣ୍ଟା, ଫାଣ୍ଡି ଛକ, ରେମୁଣା, ନୂଆପାଢ଼ି, ମିତ୍ରପୁର, ହାତିଆଗଣ, ଦୁର୍ଗାଦେବୀ ଅଞ୍ଚଳରେ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ଲୋକେ ଲକ୍ଡାଉନ୍କୁ ମାନୁନାହାନ୍ତି। ଶିଳ୍ପାଞ୍ଚଳ ଥାନା ପକ୍ଷରୁ ରେମୁଣା ଗଲିଠାରେ ବାଲେଶ୍ୱର ସହରକୁ ମୁଖ୍ୟ ପ୍ରବେଶ ପଥକୁ ଏବଂ ସହଦେବଖୁଣ୍ଟା ନିକଟରେ ଯାତାୟତ କରୁଥିବା ବେଳେ ପୋଲିସ ଅଟକାଇ କରୋନା ସମ୍ପର୍କରେ ସଚେତନା କରାଇବା ସହ ଅଯଥାରେ ଘରୁ ବାହାରକୁ ନ ବାହାରିବାକୁ ତାଗିଦ କରିଛନ୍ତି। କିନ୍ତୁ ଲୋକେ ଲକ୍ଡାଉନ୍ ନିୟମକୁ ନ ମାନି ପୋଲିସ ସହିତ ଯୁକ୍ତିତର୍କ କରୁଥିବାର ଜଣାପଡ଼ିଛି। ରାମେଶ୍ୱର ମନ୍ଦିର, ବାଲେଶ୍ୱର ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ ଏଥିପାଇଁ ଜନଶୂନ୍ୟ ହୋଇଥିବା ବେଳେ ଏନେଇ ରେମୁଣା ଥାନା ଏବଂ ଶିଳ୍ପାଞ୍ଚଳ ଥାନା ପୋଲିସ ପକ୍ଷରୁ କରୋନା ଭାଇରସ ପାଇଁ ସଚେତନ ରହିବା ପାଇଁ ଲୋକଙ୍କୁ ଅନୁରୋଧ କରୁଛନ୍ତି। ରେମୁଣାରୁ ହରିହର ପରିଡ଼ାଙ୍କ ରିପୋର୍ଟ, ଓଡ଼ି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡ଼ି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।